କିଛି ନାହିଁ, ମାନେ ଯେତେବେଳେ ସେ ରାଗିଥାଏ ସେଇଟା ତ ମାନେ କହିଥିଲି ଯେ ଫୋନ୍ ଜରିଆରେ ଜଣା ପଡ଼ିଯାଏ, ନେଇକି ଯିବି। ନେଇ ଗଲା ମାନେ କଲିଂ ବେଲ୍ ମାରିଲା ମାନେ ସିଏ କ'ଣ କରିବ, କବାଟଟା ଖୋଲିଦେବ, ତମ୍ ତମ୍ ହେଇକି ପୁରା ଚାଲିକି ଭିତରକୁ ଯିବ। ସେ ଜଷ୍ଟ ମୋର ସୋଫାଟା କ୍ରସ୍ କରିଥିବ, ମୁଁ ହଠାତ୍ କିନା ସବୁ ଜିନିଷଟା ଧରିକି ମୁଁ ଧରିକି କହିବି ଗାଗୋଇ କହିଲାଣି। ହଠାତ୍ କିନା କିଛି ନାହିଁ, ମାନେ ପାଖାପାଖି ସେ ବୁଲିବା ପାଇଁ ମିନିମମ୍ 20 ସେକେଣ୍ଡ ନେବ, ମାନେ ପୁରା ଏମିତି ସ୍ଲୋ ମୋସନରେ ପୁରା ଧୀରେ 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 ବୁଲିବ। ବୁଲିଲା ବେଳକୁ ଦେଖିକି ଏମିତି କହିକି ଆସିକି ସେ କ'ଣ କରିବ ନା ନାଇଁ, ୟା ପରେ ହେଉଛି କ୍ଲାଇମାକ୍ସଟା। ସେ ଟୋଟାଲ ସେଇ ରେଞ୍ଜରେ ପୁରା ଉଡିକି ଦୌଡ଼ିକି ଆସିବ ପୁରା ଡାଇରେକ୍ଟ ମୋ ଉପରେ କାକ। ଓକେ, ତ ଯଦି ଆପଣ ପ୍ରପୋଜ୍ କରୁଛନ୍ତି ତ କେମିତି କ'ଣ ପ୍ରପୋଜ୍ କରିବେ? ଯଦି ପ୍ରପୋଜ୍ କରୁଛନ୍ତି ତ କେମିତି କ'ଣ ଆଉଥରେ କରିବି? ଟିକେ ଆଉଥରେ ଆମେ ଭାବୁଛୁ ଟିକେ ସେଇ ଟାଇମ୍କୁ ଯଦି ଫେରିଯିବା। ଗୋଟିଏ କଥା କହିଥିଲି, ମାନେ ମୁଁ କହିଲି ଯେ ଦେଖେ, ମୁଁ ତତେ ମୋ ଗାର୍ଲଫ୍ରେଣ୍ଡ ହିସାବରେ ଦେଖୁନି, ମୋ ୱାଇଫ୍ ହିସାବରେ ଦେଖୁଛି। ଲାଇଫ୍ରେ ବହୁତ ଝିଅ ଆସିଛନ୍ତି, ବହୁତ ଝିଅ ଯାଇଛନ୍ତି। ଲାଇଫ୍ରେ ବହୁତ ଝିଅ ଆସିଛନ୍ତି, ବହୁତ ଝିଅ ଯାଇଛନ୍ତି। ମୋ ଲାଇଫ୍ରେ 555 ଜଣ ଗାର୍ଲଫ୍ରେଣ୍ଡ ଥିଲେ, କିନ୍ତୁ 56 ନମ୍ବର ହେଉଛନ୍ତି ସେ ହେଉଛ ତମେ। କିନ୍ତୁ ତମକୁ ମୁଁ ଗାର୍ଲଫ୍ରେଣ୍ଡ କରିବିନି, ମୋ ଲାଇଫ୍ ପାର୍ଟନର କରିବି। ୱିଲ୍ ୟୁ ମ୍ୟାରି ମି? ଏଇଆ ହିଁ କହିଥିଲି। ଖୁବ୍ ସୁନ୍ଦର ଥିଲା। ତ ଆପଣ କ'ଣ କହୁଛନ୍ତି, ଆପଣଙ୍କ ରିଆକ୍ସନ କ'ଣ ରହିବ? ଝିଅ ମାନେ ମନେ ରଖନ୍ତି, ପୁଅ ମାନେ ଭୁଲି ଯାଆନ୍ତି, ଝିଅ ମାନେ କିନ୍ତୁ ମନେ ରଖିଥାନ୍ତି ଏସବୁ ଡେଟ୍ କୁ ବହୁତ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମାନେ ସବୁ ମନେ ରଖିଛି, ମାନେ ଜୁଲାଇ 24 ତାରିଖରୁ ଆଣିବା ପରଠୁ ଏପର୍ଯ୍ୟନ୍ତ ଯାଏ। ଆରେ ସେ ଭୁକ୍ତଭୋଗୀ ନା, ସେ ଯାଇଛନ୍ତି ଟେକିକି ଆଣିଛନ୍ତି, ମନେ ରହିବ ନାଇଁ ସବୁ କିଛି ମୋର ମନେ ଇଆରେ ମନେ ନାହିଁ। ମୁଁ ପଚାରିବି ଯାହା ପଚାରିବି ମନେ ଖୁସି ଖୁସି ଆସୁଛି। ଆରେ ମୋ ବାର୍ଥଡେ କେବେ ପଚାରିବି କହିବି? ମନେ ଅଛି କେବେ ବାର୍ଥଡେ ଟା ମନେ ଅଛି? କୋନ୍ତୁ ନାଇଁ, ଅଗଷ୍ଟ ଅଗଷ୍ଟ କେତେ ତାରିଖ? 10 ତାରିଖ। କେସମ କେସମ ରେ କହିଲେ କେସମ ମୋ ଟାଇମ୍ ଟା କହିଲି କହିଏ ଚାନ୍ସ ତ।